ସେଇ ବର୍ଷା ଦିନ ଆଉ ମୁହଁ ସନ୍ଧ୍ୟା ମୁଁ ରେଳ ଷ୍ଟେସନରୁ ଓହ୍ଲେଇ ଏକ ରିକ୍ସାକୁ ଅପେକ୍ଷା କରିଥାଏ। ବର୍ଷା ଧୀରେ ଧୀରେ ତାର ଇନ୍ଦ୍ରଜାଲ ବୁଣିବାରେ ବ୍ୟସ୍ତ। ଅତଏବ କିଛି ନ ବୁଝି ହଠାତ୍ ହାତରେ ଥିବା ଖାଲି ବେଗଟିକୁ ମୁଣ୍ଡ ଉପରେ ଥୋଇଦେଇ ଏକ ଗଛ ମୂଳରେ ଠିଆ ହେଲି। ଅନତି ଦୂରରୁ ଗୋଟିଏ ରିକ୍ସା ଆସି ଠିଆ ହେଲା। ସେଇଠୁ କେହି ଜଣେ ପାଉଁଜି ପିନ୍ଧା ଧଳା ନାଲି ରଙ୍ଗ ମଖମଲି ପାଟ ପିନ୍ଧା ଶାଢ଼ୀ ଗୋଟିଏ ଯୁବତୀ ଓହ୍ଲେଇଲେ। ତାଙ୍କ ଓଦା ଓଦା ଭରା ଆଖିକୁ ଓଦା ଓଦା ଭରା ପଣତ। ଧିମେଇ ଧିମେଇ ମୋ ଦେହରେ ଉଷ୍ମତା ଜାଗ୍ରତ କରିବା ପ୍ରାୟ। ଏମିତି କିଛି ଭାବୁ ଭାବୁ ସେଇ ରିକ୍ସାରୁ 5 ବର୍ଷର ଛୁଆ ମା ବୋଲି ଡାକି ଓହ୍ଲେଇ ପଡ଼ିଲା। ଓଃ, ସବୁ ସ୍ୱପ୍ନ ମୋର ସେଇ ବର୍ଷା ପାଣିରେ ଫଟକରା ପରି ମିଳେଇଗଲା। ଆସିଥିବା ରିକ୍ସାକୁ ପୁଣି ସଙ୍ଗେ ଧରି ଫେରିଗଲି ମୋର ଗନ୍ତବ୍ୟ ସ୍ଥଳକୁ।